ଓଡ଼ିଶାବାସୀକୁ ନମସ୍କାର କରୁଛି। ଆଉ କାଲି କଥା ଯଦି ଆପଣମାନେ ପଚାରୁଛନ୍ତି, କାଲି ଆମକୁ 5 ମିନିଟ୍ ଟାଇମ୍ ଦେଇଥିଲେ, ଆମେ ଡିସ୍କସନ୍ କରିକି ମାଆକୁ ଆମେ ଡିସାଇଡ଼୍ କଲୁ କି ଆମେ କମ୍ପ୍ରମାଇଜ୍ କରିବା ଲାଗି, ଆଉ ଆମେ ଜଣେଇଲୁ ଥାନାରେ। ତାପରେ ସେମାନେ 2 ଦିନ ଟାଇମ୍ ମାଗିଛନ୍ତି, ଆଉ ସେମାନେ ଯାହା କହିବେ 2 ଦିନ ପରେ ମୁଁ ଆପଣମାନଙ୍କୁ ଜଣେଇବି। ହଁ, ମୁଁ ତ ସେଇଆ ଚାହୁଁଛି, ମୋ ନାତୁଣୀକୁ ମିସ୍ କରୁଛି, ମୋ ବୋଉକୁ ବି ମିସ୍ କରୁଛି ମୁଁ, ଆଉ ସେମାନେ ମିଶିକି ରହିଲେ ମୁଁ ବହୁତ ଖୁସି, ଆଉ ମୁଁ ସେଇଆ ଚାହୁଁଛି। ଅଭିଯୋଗ ମ୍ୟାଡ଼ାମ ଆସିଲା, ସେ ଅଭିଯୋଗ କାଲି ଆପଣ ଉତ୍ତର ରଖିଲେ, ବାସ୍ତବିକ ପରିବାର ଯେତେବେଳେ ସ୍ୱାମୀ ଭିତରେ ହେଲା ମନମାଳିନ୍ୟ, ଉଦ୍ୟମ ଆପଣ ପକ୍ଷରେ ହୋଇଥିଲା କେମିତି ସମାଧାନ ହେଇପାରିବ, କାରଣ ସବୁ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହୁଏ, ଝଗଡ଼ା ଝାଟି ହୁଏ। ସାର୍, ମୁଁ 2 ଦିନ ପରେ ଆପଣମାନଙ୍କୁ କହିବି, ବର୍ତ୍ତମାନ ମୋତେ କିଛି ପଚାରନ୍ତିନି, ମୁଁ 2 ଦିନ ପରେ ସବୁ ନ୍ୟୁଜ୍ ଆପଣମାନଙ୍କୁ ଦେବି। ଠାକୁର ଘର ଘରେ ଜଗନ୍ନାଥ ପୂଜା ପରେ ମନା କରିଥିଲେ ବୋଲିକି ଆପଣଙ୍କ ନାଁରେ ଅଭିଯୋଗ ଆସୁଥିଲା, ଆକ୍ଚୁଆଲି ସତ କେତେ ରହିଛି ଅଭିଯୋଗରେ? ସାର୍, ଆପଣମାନେ ମୋତେ 2-3 ଥର କୋଶ୍ଚିନ୍ ପଚାରିଲେନି, ଏଇଟା ଆପଣମାନେ ଚାହିଁଲେ ଏବେ ମୋ ଘର ମାନେ ସୁଟିଂରେ ବି ଦେଖାଇ ପାରିବେ। ମୁଁ କେବେ ତାକୁ ଆମେ କେବେ କେବେ ସେଇ ଧର୍ମାନ୍ତିକରଣ ବିଷୟରେ ଆମେ ଟର୍ଚର୍ କରୁନି, ସେ ଯାହା କଲେ ଆମେ ଏକ୍ସେପ୍ଟ କରୁ, ଆଉ ଆପଣମାନେ ବର୍ତ୍ତମାନ ଦେଖି ବି ପାରିବେ ମୋ ଘରେ ଏବେ ବି ଜଗନ୍ନାଥଙ୍କ ଠାକୁର ଅଛି, ଆଉ ତା ମମି ବାପା ଆସିଲେ ବି ପୂଜା କରନ୍ତି, ବୋଉ ବି କରେ, ଆମେ କେବେ ବି ମନା କରୁନୁ। ଆଉ ଯାହା ଆରୋପ ଲଗାଇଛି ଏଇଟା ସବୁ ମିଛ, ଆପଣମାନେ ଏବେ ଯାଇକି ଦେଖନ୍ତୁ। ହଁ ହଁ ଠାକୁର ମ୍ୟାଡ଼ାମ ଘର ଆରମ୍ଭ ହେଲା 3 ଠାକୁର ଅଛି ନା ପର୍ବ ସମୟରେ ହେଲା, ନା ଡିମାଣ୍ଡ କଲେ ଆପଣ ଆପଣଙ୍କ ତରଫରୁ ଠାକୁର ତା ପାଇଁ କରିଥିଲେ ଏଠି? ନା, ସେଇଟା ସିରିଆ କରିଛି, ମୁଁ ଜାଣିନି ସେଇଟା, ଆଉ ପୂଜା ହୁଏ। ହଁ, ଆପଣ ଦେଖିପାରିବେ ସାର୍, ଚାଲନ୍ତୁ। ନିଜେ କରନ୍ତି ନା ସେ? ନିଜେ କରନ୍ତି, ତାଙ୍କ ମମି ବାପା ବି କରନ୍ତି, ଆଉ ଯେଉଁ ପୁଅ ଝିଅ ବି ଏଠି କାମ କରୁଛନ୍ତି ସେମାନେ ବି କରନ୍ତି, ଆମେ କାହାକୁ ମନା କରୁନୁ।